ହଁ ହ୍ୟାଲୋ ନମସ୍କାର, ଜୟ ଜଗନ୍ନାଥ। ମୁଁ ଅସିତ ଆପଣମାନଙ୍କୁ ସ୍ୱାଗତ କରୁଛି କିଏ ହେବ ରଜର ରାଜା ଆଉ ରାଣୀର ଫାଷ୍ଟ ଏପିସୋଡ। କାର୍ଯ୍ୟକ୍ରମ ଆରମ୍ଭ କରିବା ପୂର୍ବରୁ ଚାଲନ୍ତୁ ପ୍ରଥମେ ଆମର ଜଜେସ ମାନଙ୍କୁ ମଞ୍ଚ ଉପରକୁ ଆମନ୍ତ୍ରଣ କରିବା। ଫାଷ୍ଟ ଜଜେସ ମିଷ୍ଟର ମନୋରଞ୍ଜନ ସ୍ୱାଇଁ। ଆଲୋ ମୋ ରଜ ସୁନ୍ଦରୀ, ତୋରା ଦବୁ କେବେ ପାଇଁ ସଜେଇଛି ମୁଁ ରଜର ଦୋଳି। ରଜ ରାଜା ମୁଁ ତୋ ରଜ ରାଜା, ରଜ ରାଣୀ ତୁ ମୋ ରଜ ରାଣୀ। ଦାନା ନାନା ତୁ ମୋ ଚିରା କନା, ଦାନା ନାନା ତୁ ମୋ ଚିରା କନା। ଆବେ ହେଇ, ଆବେ ମୋ ନାଁ ନାମ ସେଲା ନା କ'ଣ? ଈଶ୍ୱର ମୁଁ ଏଠି ବସି ସ୍ୱପ୍ନ ଦେଖୁଛି। ନା ନା ନା, ମୁଁ ଯାଏ ଯାଏ ଯାଏ। ଏବେ ଯିବା ପାଇଁ ତ କହିଦେଲି, ମୁଁ ଡ୍ରେସ୍ ତ ନାଇଁ, କ'ଣ କରିବି? ତାପରେ ଆମର ଭିଡିଓରେ ଏତିକି ଫ୍ରେମ୍ ଲାଗିବ, ଆଡଜଷ୍ଟ କରିଦେବା। ଓକେ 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 ସାର୍। ଆଚ୍ଛା ସାର୍, ଆପଣ କ'ଣ ଲାଗୁଛି ଆମର ଏଥିରେ ଯୋଉ କିଏ ହେବ ରଜା ରାଣୀର ଫାଷ୍ଟ ଅଡିସନରେ, ଆଉ କିଏ ଏଥିରେ ୱିନର ହେବେ ବୋଲି ଆପଣ ଭାବୁଛନ୍ତି? ଆବେ ସାର୍, ଏ ଯାଏଁ ତ ଆରମ୍ଭ ହେଇନି, ତୁ ଶେଷ କଥା କେମିତି ପଚାରୁଛୁ? ସରି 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 ସାର୍। ଠିକ୍ ଅଛି ଠିକ୍ ଅଛି ଠିକ୍ ଅଛି। ଆଉ ଆଚ୍ଛା ସାର୍, ଆପଣ କେମିତି ଲାଗୁଛି? ସକାଳୁ କଣ ଏଣୁ ତେଣୁ ଖାଇଦେଇଛି, ପେଟଟା ଭାରି ଗୁଡ଼ୁ ଗୁଡ଼ୁ ହଉଛି। ଆରେ ନାଇଁ ସାର୍, ମୁଁ ସେ କଥା କହୁନି, ଆମର ଯୋଉ ସେଟଅପ୍ ରେଡି ହେଇଛି, ଯୋଉ ସାଜ ସଜ ଡେକୋରେସନ ଦେଖୁଛନ୍ତି, ସେଇ ରେଡି ହେଇଥିଲା, ସେ ବିଷୟରେ କହୁଛି। ଓ ଏଇ କଥା, ନିହାତି ନିହାତି ବଢିଆ ହବ, ମତେ ତ ଲାଗୁଛି ବହୁତ ବଢିଆ ହବ। ଆଚ୍ଛା ସାର୍, ଆପଣ ପୁରା ପ୍ରିପେୟାର ହେଇକି ଆସିଛନ୍ତି? ମୁଁ ଜଜ ନା ତୁ? ତୁ ଆସିଲା ବେଳେ ତୁ ଖାଲି କ୍ୱେଶ୍ଚିନ୍ ଉପରେ କ୍ୱେଶ୍ଚିନ୍ ପଚାରି ଜାଣିଛୁ। ଓକେ ସରି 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 ସାର୍। ଚାଲନ୍ତୁ ଡେରି ନ କରି ଆମର ନେକ୍ସଟ ଜଜେସକୁ ମଞ୍ଚ ଉପରକୁ ଡାକିବା, ଯିଏକି ଆପଣଙ୍କ ସେଇ ମଞ୍ଚକୁ ଝଲମଲ ରଙ୍ଗମଲ କଲମଲ କରିକି ଛିନ୍ଭିନ୍ କରିଦେବେ। ସେ ଆପଣଙ୍କର କେମିତି ଆମ ଅତି ପ୍ରିୟ ନିଜର ମିସ୍ ମୟଲଗା। ମ୍ୟାଡାମ ପ୍ଲିଜ ଟେକ୍ ୟୋର ସିଟ୍। ଆଚ୍ଛା ମ୍ୟାଡାମ, ଏତେ ଲେଟ୍ କ'ଣ ପାଇଁ? ଆପଣଙ୍କ ଟିକେ କମନ୍ ସେନ୍ସ ନାହିଁ, ଟିକେ ପଙ୍କଚୁଆଲ ହୁଅନ୍ତୁ, ଅଡିସନ୍ ଚାଲିବ। ସରି ସାର୍, ଆମ ସ୍ୱୟଂ ସହାୟକ ଗୋଷ୍ଠୀର ଟିକେ ମିଟିଂ ଥିଲା ତ। ତମେ ଗୋଷ୍ଠୀ କଣ୍ଟ୍ରୋଲ କଣ୍ଟ୍ରୋଲ ଅଡିସନ୍ ଚାଲିଛି। ଚାଲନ୍ତୁ ଡେରି ନ କରି ଆମର ନେକ୍ସଟ ଜଜେସକୁ ମଞ୍ଚ ଉପରକୁ ଆମନ୍ତ୍ରଣ କରିବା। ସେ କେହି ନୁହେଁ, ଆମର ଅତି ପ୍ରିୟ ନିଜର ପିଣ୍ଟୁ ଭାଇ। ନା ସାର୍, ମୁଁ କାଲି ଲେଟ୍ ନାଇଟ୍ ପର୍ଯ୍ୟନ୍ତ ଯାତ୍ରା କରୁଥିଲି ତ, ଆଉ ମୁଁ ଭାବିଥିଲି ଯାତ୍ରା କଣ ନେବା। ଚାଲନ୍ତୁ ସାର୍, ଆପଣ ସେଇଠି ଗ୍ରହଣ କରନ୍ତୁ। ଆଚ୍ଛା ସାର୍, ମୁଁ ଗୋଟେ କଥା ନୋଟିସ୍ କରୁଛି, ଆପଣ ତିନି ଜଣ ସେ ଗୋଟିଏ ଗ୍ଲାସ୍ ୟୁଜ୍ କରୁଛନ୍ତି, ଗରିବ ଅନୁଷ୍ଠାନ।
ଚାଲନ୍ତୁ ଆଉ ଡେରି ନ କରି ଆରମ୍ଭ କରିବା ଓଡ଼ିଶାର ସବୁଠୁ ବଡ ରିଆଲିଟି ଶୋ କେନ୍ଦ୍ରାପଡ଼ା ରଜ ମହୋତ୍ସବର କିଏ ହେବ ରଜର ରାଜା ଆଉ ରାଣୀର ଫାଷ୍ଟ ଅଡିସନ୍। ଫାଷ୍ଟ କଣ୍ଟେଷ୍ଟେଣ୍ଟ ପ୍ଲିଜ। ନେକ୍ସଟ କୁଆଡ଼େ ଗଲ ସେ କ'ଣ ବିଷୟ ସକାଳୁ ଆସି ସନ୍ଧ୍ୟା ହେଇଥିବ ସେଣେ ତୁମେ ଗୋଟେ ଅଣ୍ଡିଆ କରିବି ଦର୍ଶନ ନାହିଁ ଏତେ ଜଲ୍ଦି କ'ଣ ପାଇଁ ଡାକୁଥିଲେ ମୁଁ ତମର ମିଟିଂ ସାରିକି ଆସିଥାନ୍ତି। ବାହାରେ ଖରାରେ ଠିଆ ହେଇ ହେଇ ମରିଗଲାଣି ତାଙ୍କର ପାଣି ଝାଳ ନାଳରେ ଧୋଇ ଗଲାଣି ମେକଅପ ଦେଖା ଗଲିଣି ସେ ଡାହାଣୀ। ଚାଲନ୍ତୁ ଆଉ ଡେରି ନ କରି ଆରମ୍ଭ କରିବା କିଏ ହେବ ରଜର ରାଜା ଆଉ ରାଣୀ। ଆଚ୍ଛା ତମ ନାଁ କ'ଣ? ମୋ ନାଁ ଝୁମୁରି ମାରାଣ୍ଡି, ଆମ ଘର କଳାହାଣ୍ଡି। ଆଚ୍ଛା ନିଶା ମହାରାଣା କିଏ? ନିଶା ମହାରାଣା ଆବିଷ୍କାର ମଧୁସୂଦନ ରାଓ କେଉଁଠି ଜନ୍ମଗ୍ରହଣ କରିଥିଲେ? ମୋ ହିସାବରେ ତାଙ୍କ ଘରେ କରିଥିବେ। ହଁ ତାଙ୍କ ତୁ ଏକୋଇଶ ସବୁ ଯାଇଥିବୁ? ନା ନା ସାର୍, ନିମନ୍ତ୍ର କରିନଥିଲେ ବା ନିମନ୍ତ୍ର କରିଥିଲେ ନିହାତି ଯାଇଥାନ୍ତି। ତାପରେ ମାଗଣା ଖାଇବା କିଏ କଣ ଛାଡେ? ତୋଳି ନଖଳି କଣ ପଳେଇମି? କଣ ହେଲା ସାର? କଣ ହେଲା? ଭାଙ୍ଗିଛ ଭାଙ୍ଗିଛ ଭାଙ୍ଗିଛ। ଆରେ ଆମର କଣ ଭିଡିଓ ପାଇଁ ବତାରେ ଟିକେ ବନ୍ଧା ହେଇଛି। ଗରିବ ଅନୁଷ୍ଠାନ ଛି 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 ଗରିବ ଅନୁଷ୍ଠାନ। ନେକ୍ସଟ ଆସୋ। ନମସ୍କାର ସାର। ନମସ୍କାର ମ୍ୟାମ। ତମ ନାଁ କ'ଣ? ମୋ ନାଁ ମନା ଆଶା। ମୋ ସାଙ୍ଗରେ ଲାଗିଲେ ଦେବୀ ଦେଓଥରିଆ ଭାଷା। ଆଚ୍ଛା ଝିଅ, ତମେ ଏ ପ୍ଲାଟଫର୍ମକୁ କ'ଣ ପାଇଁ ଆସିଛ? ମୁଁ ଆକ୍ଚୁଆଲି 2 ନମ୍ବର ପ୍ଲାଟଫର୍ମରେ ଥିଲି, ଗାଡ଼ି ଆସିବା ଲେଟ୍ ହେଲା ତ ପଳେଇ ଆସିଲି ଆଉ। କିଏ ତୁ? ତୁ କେବେ
ଆମ ବାଡି ମୁଁ ଖେଳିନି ଟେନ୍ଟା ତାଙ୍କ ବାଡିରେ ମରାଯାଇଛି ହଁ ସାର୍ ହେଉଥିବ ନହେଲେ ଛୋଟ ଛୋଟ ଏତେ ଦୂର ମରଣ କାହିଁ ହେଉଛି ବାବା ଆମର ଭୁଲ ହେଇଛି ତୁ ଗୋଟେ କାମ କର ତୁ ସେ ଯାଇକି ବାହାରେ ଖେଳୁଥା ଆମ ସୁଟିଂ ସଜାଉ ତାପରେ ଆସି ଭିତରେ ଖେଳିବୁ ନେକ୍ସଟ ମ୍ୟାମ୍ ଆପଣ ନା ଆଜି ବହୁତ କ୍ୟୁଟ୍ ଦେଖାଯାଉଛନ୍ତି ଆଉ ଆପଣ ପାଇଁ ଗୋଟେ ସାଇରୀ ଭାବି କହିବି ହଁ କୁହ ଚାନ୍ଦ ବି ଦେଖିଲେ ତମକୁ କରିବ ଶରମ ଆଉ ବି ସେତିକି ଚାନ୍ଦ ବି ଦେଖିଲେ ତମକୁ କରିବ ଶରମ ଓ କି ଗରମ ଯାହା ହଉ କିନ୍ତୁ ଗରମା ଗରମ ସାଇରୀଟେ କହିଛ ଆଚ୍ଛା ତମେ ତ ମ୍ୟାମ୍ଙ୍କୁ ତାରିଫ କଲ ଆମେ ସାର୍ ଆପଣ କଣ କହିବି ଆପଣ ତମେ ପୁରା ଡାଇମଣ୍ଡ ଡାଇମଣ୍ଡ ମାନେ ଆଚ୍ଛା କହିଲ ମହାଲକ୍ଷ୍ମୀଙ୍କର ବାହନ କିଏ ତାହେଲେ ଟିକେ ତମ ନମ୍ବରଟା ଦଉନ ଗୋଟେ କାମ କରୁନୁ ନହେଲେ ତାଙ୍କ ଘରକୁ ପଳଉନୁ କହିଲା କହ ନମ୍ବରଟା ଦିଅ ଆରେ ନାଇଁ ନାଇଁ ସରି ସରି ଆମେ ଆମେ ତମକୁ ସିଲେକ୍ଟ କରିପାରୁନୁ ତମେ ଗୋଟେ କାମ କର ତମେ ନେକ୍ସଟ ଥର ଆସ ନେକ୍ସଟ ଆଚ୍ଛା କଣ ପାଇଁ ଆସିଛ ନାଇଁ ସାର୍ ଘରେ ଥିଲି ଲାଇନଟା ହଠାତ୍ କିନା ପଳେଇଲା ଗରମ ହେଲା ଭାବିଲି ତ ବୁଲି ଆସିଲି ସାଙ୍ଗ ସେଠି ଝିଅମାନେ ବି ଲାଇନ ଅଛନ୍ତି ଚାଲି ଟିକେ ଲାଇନ ଲାଗି ଆସିବା ମୋ ଘର ଚିଲିକା ଆପଣ ଯାହା ପଚାରିବେ ମୁଁ ଉତ୍ତର ଦେବି ଖୋଲି ଖୋଲିକା ଆଚ୍ଛା ଠିକ ଅଛି ଆଚ୍ଛା କେତେଟା କଣା ହେଲେ ଆମେ ତାକୁ ଗୋଟେ ଚକୁଳି ପିଠା କହିବା ଚାରିଶହଟା କଣା ବା ମୋଟା ତାୱାରେ ଚକୁଳି ପକା ଚକୁଳି ପିଠାରେ ଚାରିଶହ କଣା ଗୋଟି ଗୋଟି କରି ଚାଲିଲା କଣା ସତର ବହି ଅଛି ଏମିତି ଆମେ ଜାଣିନଥିଲେ ଚକୁଳି ପିଠା ସତର ବହି ଅଛି ଏମିତି ଆମେ ଜାଣିନଥିଲେ ସାର୍ ତାହେଲେ କଣ କରିବା ସାର୍ ଆଉ କିଛି ବି ବାଟ ନାହିଁ ଜଲ୍ଦି ସିଲେକ୍ଟ କରିଦିଅନ୍ତୁ ନହେଲେ ଚକୁଳି ପିଠାରେ କଣ ପଛରେ କରିବ ଆଗେ ଆପଣଙ୍କର କରିଦେବ ଓକେ ଓକେ ୟୁ ଆର୍ ସିଲେକ୍ଟେଡ୍ ଆସ ନେଇଯାଅ ଗୁଡ୍ ଜର୍ନି ସାର୍ ଥ୍ୟାଙ୍କ ୟୁ ମ୍ୟାଡ଼ାମ୍ ଥ୍ୟାଙ୍କ ୟୁ ସାର୍ ଆରେ ଆରେ ତମ ଚାରିଶହ କଣ ନେଇଯାଅ ଥ୍ୟାଙ୍କ ୟୁ ସାର୍ ନେକ୍ସଟ ନମସ୍କାର ସାର୍ ନମସ୍କାର ନମସ୍କାର ସାର୍ ଆରେ ବାବା ତମର ତ ଏଜ୍ ହେଇନି କେତେ ଏଜ୍ ଦରକାର କି ଆରେ ମିନିମମ୍ 18 ସାର୍ ମୋର ତ 12 ଆପଣ ଆହୁରି 6 ବର୍ଷରେ ଅପେକ୍ଷା କରିବେ ହେଲେ ବି ଆମେ ତମ ଅଡିସନ୍ ନେଇପାରିବୁନି ପ୍ଲିଜ୍ ସାର୍ ବହୁତ ଦୂରରୁ ଆସୁଛି ସାର୍ ପ୍ଲିଜ୍ ସାର୍ ସାର୍ ପିଲାଟା ଏତେ କରି କହୁଛି ତାକୁ ଟିକେ ଓକେ ଓକେ ଠିକ୍ ଅଛି
ଆଚ୍ଛା ତମେ ଡ୍ୟାନ୍ସ କରିପାରିବ? ୟେସ୍ ସାର୍। ସିଙ୍ଗିଂ? ୟେସ୍ ସାର୍। ଆକ୍ଟିଂ? ୟେସ୍ ସାର୍। ଆ ତମେ ତ ସବୁ କରିଦ, ହେଲେ ଆମେ ତମକୁ ସିଲେକ୍ଟ କରିପାରିବୁ। କାହିଁକି ସାର୍? ଆ ସେଟା ଆମ ସ୍କ୍ରିପ୍ଟରେ ଲେଖା ହେଇନି। ନେକ୍ସଟ ପ୍ଲିଜ୍। ଆଚ୍ଛା ତମକୁ ଯେକୌଣସି କୋଶ୍ଚିନ୍ ପଚାରିଲେ ତାର ଠିକ୍ ଠିକ୍ ଆନ୍ସର୍ ଦେଇଦେବ? ହଁ ପଚାର। ଆଚ୍ଛା କହିଲ, ମୁଁ ମାର୍କେଟ ଯାଇଥିଲି, ଗଲାବେଳକୁ ଆମ ଅକ୍ଷପୁର ଦୋକାନଟା ଖୋଲା ଥିଲା, କାହିଁ ତ ଆଇଲା ବେଳେ ସେ ନଥିଲା। ଏବେ ତମମାନଙ୍କୁ ଜୋଶ କିଏ ଗଲ ହୁଏ ଏକି ବେଧରେ କୋଶ୍ଚିନ୍? ଚକୁଳି ପିଠାର କେତେଟା କଣା, ଦୋକାନୀ ବାଲା କୁଆଡ଼େ ଗଲା, ନିଶା ମରାଣା କିଏ? ତମମାନଙ୍କୁ ସବୁ ପାଣି ନଦେଲେ ହବନି, ଆବେ ଚିଣ୍ଟୁ ଚିଣ୍ଟୁ ମୋଠୁ କୁଆଡ଼େ ଗଲା ବି ଆସ। ସାଙ୍ଗମାନେ କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ଭଲ ଥିବେ। କ୍ଷମା କରିବେ, ଆମ ଭିଡ଼ିଓଟି ଆସିବା ଟିକେ ଲେଟ୍ ହେଇଗଲା, କାହିଁକିନା କିଛି ପ୍ରୋବ୍ଲେମ୍ ଚାଲିଛି, କାହିଁକିନା ଆମର ତ ହେଉଛି ଗରିବ ଅନୁଷ୍ଠାନ ନା, ପ୍ରୋବ୍ଲେମ୍ ଏମିତି ଚାଲିଥିବ, ହେଲେ ବି ପ୍ରୋବ୍ଲେମ୍ ଭିତରେ ଆମେ ଭିଡ଼ିଓ ଅପଲୋଡ଼ କରି ଆପଣମାନଙ୍କୁ ହସାଇବାକୁ ଚେଷ୍ଟା କରୁଛୁ। ସମସ୍ତଙ୍କୁ ଧନ୍ୟବାଦ ଦେବି ବହୁତ, କାହିଁକିନା ସମସ୍ତେ ବହୁତ କୋପରେଟ୍ କରିଛନ୍ତି, ରାତି ଅନିଦ୍ରା ହେଇକି ଆମ ସହିତ ଭିଡ଼ିଓ କରିଛନ୍ତି, ରାତି ତିନିଟା ଯାଏଁ ଅନିଦ୍ରା ହେଇଛନ୍ତି, ଛୋଟ ପିଲା ସମସ୍ତେ ବି ଅଛନ୍ତି। ଆଉ ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ନିହାତି ଭଲ ଲାଗିବ, ବେଶୀ କରି ସିଷ୍ଟମକୁ ମୁଁ ବେଶୀ କିଛି କହିବାକୁ ଚାହୁଁନି, ଖାଲି ଏତିକି କହୁଛି ଯଦି ଭିଡ଼ିଓଟି ଆପଣମାନଙ୍କୁ ନିହାତି ଭଲ ଲାଗିଥିବ ତାହେଲେ ଲାଇକ୍ କମେଣ୍ଟ ସେୟାର ଆଉ ସବସ୍କ୍ରାଇବ କରିବେ। ଏଥର ରଜରେ ଟିକେ ନିଆରା ମଜା, ଏଥର ରଜରେ ଟିକେ ନିଆ।